ଆରେ ଗାଇସ୍, ଗାଇସ୍, ମୁଁ ଏବେ ଏଣ୍ଟ୍ରି କରିଦେଇଛି ମାର୍କେଟକୁ। ମନେ ରଖିଛ ନା ଭୁଲିଗଲନି ମତେ? ମୁଁ ହେଲି କବି। ନା ନା, ଗୀତ କବିତା ଲେଖୁଥିବା କବି ନୁହଁ, କୋବି କୋବି, ଫୁଲକୋବି, ପରିବା ଫୁଲକୋବି। ଶୀତ ଦିନ ହବ ମାନେ ମୋର ମାର୍କେଟକୁ ଏଣ୍ଟ୍ରି। କ'ଣ ମୁଁ ଖାଲି ଏକା ଆସିଛି? ନା, ମୋ ଦି ଭାଇଙ୍କୁ ସାଙ୍ଗରେ ନେଇକି ଆସିଛି, ବନ୍ଧାକୋବି ଆଉ ଉଲକୋବି। ଶୀତ ଦିନ ମାନେ ଦୁଇଟା ଜିନିଷ, ମୁତିଲା ବେଳେ ମୁତରୁ କମ୍ପଲସରି ଧୂଆଁ ବାହାରିବ, ଆଉ ମାର୍କେଟ ଗଲାବେଳେ ଚାରିଆଡ଼େ ଦେଖିବ ମୁଁ ପଡ଼ିଥିବି, ମାନେ ଫୁଲକୋବି। ମୁଁ ହେଲି ଫୁଲକୋବି, ଆଉ ମୁଁ ଏମିତି ଗୋଟେ ଫୁଲ ଯେଉଁ ଫୁଲ ପ୍ରେମିକାକୁ ନେଇକି ଯଦି ଦେବ, ସିଏ ତୁମକୁ ଗୁଡ଼େଇବ, ଚପଲରେ ପାଟେଇବ। ଯଦି ମାଇପୁକୁ ନେଇକି ଦେବ, ସିଏ ତୁମକୁ କୋବି ଆଳୁ ଝୋଳ ନହେଲେ ଫୁଲକୋବି ଭଜା ମାନେ ଭାଜିକି ତୁମକୁ ଖୁଏଇବ। ଆଉ ଶୀତ ଦିନରେ ଘରେ ଭାତ ଖାଇବା ସମୟରେ କିଛି ଥାଉ କି ନଥାଉ, କିନ୍ତୁ କୋବି ଆଳୁ ଝୋଳ ନହେଲେ କୋବି ଭଜା ନିହାତି ଥିବ, କମ୍ପଲସରି। ଶୀତ ଦିନରେ ପ୍ରତ୍ୟେକ ଗୃହିଣୀଙ୍କର ପ୍ରଥମ ପସନ୍ଦ ରୋଷେଇ ଘରେ ଫୁଲକୋବି ନହେଲେ ବନ୍ଧାକୋବି ନହେଲେ ମୋ ସାନ ଭାଇ ଉଲକୋବି। ଆଉ ଟିକେ କମେଣ୍ଟରେ ଲେଖିକି ଜଣାଅ, ତମକୁ ଫୁଲକୋବି ଝୋଳ ଭଲ ଲାଗେ ନା ଫୁଲକୋବି ଭଜା ଭଲ ଲାଗେ?